ଆର୍ଥିକ ସଙ୍କଟ ଭିତରେ ହନ୍ତସନ୍ତ ହେଉଛି ଶ୍ରୀଲଙ୍କା। ଭାରତ ମୁହାଁଉଛନ୍ତି ଶ୍ରୀଲଙ୍କା ନାଗରିକ। ବେରୋଜଗାରୀ ଓ ଆର୍ଥିକ ସଙ୍କଟ ଭିତରେ ଲୋକଙ୍କ ପାଖରେ କାମଧନ୍ଦା ନାହିଁ। ଜୀବନ ଜୀବିକା ନିର୍ବାହ କରିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ବେଆଇନ ଭାବେ ଭାରତ ଆସିବାକୁ ଚେଷ୍ଟା କରୁଛନ୍ତି ଶ୍ରୀଲଙ୍କାବାସୀ। ସମୁଦ୍ର ପଥ ଦେଇ ତାମିଲନାଡୁରୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଶ୍ରୀଲଙ୍କାର 2000 ନାଗରିକ ଭାରତର ଶରଣାର୍ଥୀ ହୋଇସାରିଲେଣି। ଶ୍ରୀଲଙ୍କାର ଏଭଳି ସ୍ଥିତିର ସୁଯୋଗ ନେଇ ଫାଇଦା ଉଠାଉଛନ୍ତି କିଛି ଦଲାଲ। ଟଙ୍କା ନେଇ ଭାରତରେ ପ୍ରବେଶ କରାଇ ଦେବାକୁ କହୁଛନ୍ତି। 10ରୁ 50 ହଜାର ଟଙ୍କା ନେଇ ଶ୍ରୀଲଙ୍କାରୁ ଲୋକଙ୍କୁ ଆଣି ଭାରତରେ ପ୍ରବେଶ କରି ଦିଆଯାଉଛି। ଆଉ ନିଜ ଦେଶରେ ଚାଲିଥିବା ଘୋର ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଭାରତ ଚାଲି ଆସିବାକୁ ନିଜ ଜୀବନ ଯାକର ପୁଞ୍ଜି ବି ଲଗାଇ ଦେଉଛନ୍ତି। ବେଆଇନ ଭାବେ ଭାରତରେ ପ୍ରବେଶ କରୁଥିବା ଅନେକ ଶ୍ରୀଲଙ୍କା ନାଗରିକଙ୍କୁ ତାମିଲନାଡୁ କୋଷ୍ଟଗାର୍ଡ ଗିରଫ କରିବା ପରେ ଏ ସମ୍ପର୍କରେ ସୂଚନା ମିଳିଛି। ଶ୍ରୀଲଙ୍କାରୁ ଭାରତ ଆସୁଥିବା ଶରଣାର୍ଥୀଙ୍କ କହିବା ମୁତାବକ, ସେଠାରେ ଚାଉଳ ଦାମ କିଲୋ ପିଛା 500 ଶ୍ରୀଲଙ୍କା ମୁଦ୍ରା ରହିଛି। 400 ଗ୍ରାମ କ୍ଷୀର ପାଉଡର ଦାମ 790 ଶ୍ରୀଲଙ୍କା ମୁଦ୍ରା ରହିଛି। ସେହିପରି 1 କିଲୋ ଚିନିର ଦାମ 290 ଶ୍ରୀଲଙ୍କା ମୁଦ୍ରା। 1989 ଶ୍ରୀଲଙ୍କାର ଗୃହଯୁଦ୍ଧ ସମୟରେ ଯେପରି ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ଶ୍ରୀଲଙ୍କାରୁ ଭାରତ ଚାଲି ଆସୁଥିଲେ, ଏବେ ସେହିପରି ପରିସ୍ଥିତି ଉପୁଜୁଛି। ଶ୍ରୀଲଙ୍କାର ଏଭଳି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛି ଭାରତ। ଜାନୁଆରୀ ମାସରେ ଶ୍ରୀଲଙ୍କାକୁ 40 କୋଟି ଡଲାରର ସହାୟତା ଯୋଗାଇଥିଲା। ଫେବୃଆରୀ ମାସରେ ପେଟ୍ରୋଲିୟମ ସାମଗ୍ରୀ କିଣିବା ପାଇଁ 50 କୋଟି ଡଲାର ଆର୍ଥିକ ସହାୟତା କରିଥିଲା ଭାରତ। ଚଳିତ ମାସରେ ବି ଶ୍ରୀଲଙ୍କାକୁ ଅତିରିକ୍ତ ଆର୍ଥିକ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ବିବିଏସ୍ଆର୍ ରିପୋର୍ଟ।